ଆଜିକାଲି ସମାଜରେ ଲୋକମାନେ ନିଜ କଥା ଭାବୁଥିବା ବେଳେ ପୁରା ଗାଁ କଥା ଭାବିଛନ୍ତି ଜଣେ ଆଦିବାସୀ ଯୁବକ। ରାୟଗଡ଼ା ଜିଲ୍ଲାରେ ଅନେକ ଗାଁକୁ ଆଜି ମଧ୍ୟ ରାସ୍ତା ନାହିଁ। ସେହିଭଳି ଏକ ଗାଁ ହେଉଛି ବିଷମକଟକ ବ୍ଲକର ଜାମ୍ବୁଗୁଡ଼ା। ତେବେ ଏହି ଗାଁକୁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଆଦିବାସୀ ଯୁବକ ଧୀରେନ। ଗୁଣୁପୁର ବିଷମକଟକ ରାସ୍ତାର କିରିବିରି ଛକରୁ ଜାମ୍ବୁଗୁଡ଼ାର ଦୂରତା ମାତ୍ର 3 କିଲୋମିଟର, ତାହା ବି ଖାଲଖମାରେ ପୂର୍ଣ୍ଣ ମାଟି ରାସ୍ତା। ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେବଳ ପ୍ରତିଶ୍ରୁତିରେ ହିଁ ସନ୍ତୁଷ୍ଟ ହେବାକୁ ଗ୍ରାମବାସୀଙ୍କୁ ପଡ଼ିଛି। ପଞ୍ଚାୟତ କିମ୍ବା ବ୍ଲକ କର୍ତ୍ତୃପକ୍ଷ ଏହି ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ନ ନେବା ପରେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ ଏହି ଆଦିବାସୀ ଯୁବକ ଧୀରେନ। ଆଉ ରାସ୍ତା ତ ଆମର ବହୁତ ବର୍ଷ ହେଲା, ବର୍ଷ କ'ଣ, ପୁରା ଇଣ୍ଡିପେଣ୍ଡେଣ୍ଟ ଯେବେ ହେଇଛି, ହେଲେ ତାର ଆଗକୁ ମାନେ ତାପରେ ବି ଏପର୍ଯ୍ୟନ୍ତ ଠିକ୍ ହେଇନି ରାସ୍ତା ଆମର। ତ ଯେହେତୁ ବହୁତ ଗେଷ୍ଟ ମାନେ ଆସିବେ, ଆଉ ଯେମିତି ହେଲେ ରାସ୍ତା ଠିକ୍ କରିବାକୁ ପଡ଼ିବ ନା, ଆଉ ନିଜେ କରିବାକୁ ପଡ଼ିଲା ସେଇଟା। ଆଉ ହଁ, ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ମାନେ ଇଏ କରିପାରିବ ତ ବହୁତ ଭଲ ହେବ। ଗତ ଏପ୍ରିଲ 16 ତାରିଖରେ ଧୀରେନ ରାୟଗଡ଼ାରେ ବିବାହ କରୁଥିବା ବେଳେ 18 ତାରିଖରେ ନିଜ ଗ୍ରାମରେ ବିବାହ ଭୋଜି ରଖିଥିଲେ। ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କୀୟ, ସାଙ୍ଗସାଥୀ ଗାଁକୁ ଆସିବାକୁ ଥିବାରୁ ରାସ୍ତାକୁ ନେଇ ଚିନ୍ତିତ ଥିଲେ ଧୀରେନ। ତେଣୁ ଏକ ସପ୍ତାହ ଧରି ଜେସିବି ଲଗାଇ 3 କିଲୋମିଟର ରାସ୍ତାକୁ ସମତୁଲ କରିବା ସହିତ ମାଟି ପକାଇ ଯାତାୟାତ ଉପଯୋଗୀ କରିଛନ୍ତି। ଏଥିପାଇଁ ଲକ୍ଷାଧିକ ଟଙ୍କା ନିଜେ ବ୍ୟୟ କରିଥିଲେ ମଧ୍ୟ ଖର୍ଚ୍ଚ ପରିମାଣ ବାହାରେ ପ୍ରକାଶ କରିବାକୁ ଇଚ୍ଛା କରିନାହାନ୍ତି ଧୀରେନ। ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ରାସ୍ତାରେ ଆମ୍ବୁଲାନ୍ସ ତ ଦୂରର କଥା, ସାଇକେଲ ଓ ବାଇକ୍ ଚଳାଚଳ କରିବାରେ ଅସୁବିଧା ହେଉଥିଲା। କିନ୍ତୁ ଧୀରେନଙ୍କ ଉଦ୍ୟମରେ ରାସ୍ତା ନିର୍ମାଣ ପରେ ଏବେ ଗାଁକୁ ଚାରି ଚକିଆ ଗାଡ଼ି ଯାତାୟାତ ହେବା ସମ୍ଭବପର ହୋଇଛି। ଧୀରେନଙ୍କ ଏପରି ମହତ କାର୍ଯ୍ୟକୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।